ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଖାଇବାରେ ଅଛି ଗରମ ଭାତ, ହରଡ଼ ଡାଲି, ଫୁଲକୋବି, ଶିମ୍ବ, ଆଳୁ ମସଲା ଭଜା ଏବଂ ଶାଗ ଖରଡ଼ା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।